ଉତ୍ତର ଭୁବନେଶ୍ୱରର ଆମର ଏ ପଦଯାତ୍ରା ଆରମ୍ଭ ହୋଇଛି। ଆପଣମାନେ ସମସ୍ତେ ଜାଣନ୍ତି ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ। ମୁଁ ଜଣେ ବିଜେପିର ପୁରୁଣା ନେତା। ମୁଁ ବହୁବାର ଏ ଅଞ୍ଚଳର ସବୁ ଅଞ୍ଚଳକୁ ପଦଯାତ୍ରାରେ ଚାଲିଛି, ବାଇକ ରାଲି କରିଛି, ଘରେ ଘରେ ପରିଚିତ। ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନଙ୍କୁ ସମସ୍ତେ ଜାଣନ୍ତି। ମୁଁ ବହୁବାର ଏ ଉତ୍ତର ଭୁବନେଶ୍ୱରରେ ବହୁ ଜାଗାରେ ମୁଁ ମିଟିଂ ପ୍ରୋଗ୍ରାମ କରିଛି, ବୈଠକ କରିଛି, ଘରେ ଘରେ ପରିଚିତ ଅଛି। ଆଜି ଚନ୍ଦ୍ରଶେଖରପୁର ଓମ୍ପେଡ଼ ଛକରୁ ଆରମ୍ଭ ହେଲା ଇଏ ପଦଯାତ୍ରା। ବର୍ତ୍ତମାନ ପଟିଆ ଦେଇ ଆମର କିଟ୍ ପର୍ଯ୍ୟନ୍ତ ଚାଲିବ। ଏହାର ଉଦ୍ଦେଶ୍ୟ ହେଉଛି ମୋଦିଙ୍କର ଯେଉଁ ବିକାଶଧାରାକୁ ସମସ୍ତଙ୍କ ଜାଗାରେ ପହଞ୍ଚାଇବା ପାଇଁ ଆମର ଏ ପଦଯାତ୍ରା। ଦେଖନ୍ତୁ, ଆମର ମୁଦା ବଡ଼ ସ୍ୱପ୍ନ, ଏ ଦେଶରେ ଯଦି ବଡ଼ ବଡ଼ ଇଣ୍ଡଷ୍ଟ୍ରି କରାଯିବ ତାହେଲେ ଲକ୍ଷ ଲକ୍ଷ, 50 ଲକ୍ଷ, 10 ଲକ୍ଷ ଲୋକ ମୁତୟନ ହେବେ। ଆଜି 25 ବର୍ଷରେ ଯେଉଁ ସରକାର ଓଡ଼ିଶାରେ ଅଛି ଗୋଟିଏ ଇଣ୍ଡଷ୍ଟ୍ରିର ସଫଳତା ଦେଇନି। ଆଜି ବେକାର ସମସ୍ୟା ଯେଉଁ ଭଳିଆ ହେଇଛି, ପିଲାମାନଙ୍କର କୌଣସି ଚାକିରି ବାକିରି ନାହିଁ, ଦାଦନ ଖଟିବାକୁ ବାହାର ଦେଶକୁ ଯାଉଛନ୍ତି। ତେଣୁ ଆମେ ସେଥିପାଇଁ ଦୁଃଖିତ। ସେଇ ଜିନିଷକୁ ମୁଦା କରିକି ଆପଣ ଯାଉଛନ୍ତି, ଆମେ ବିକାଶ ଧାରାକୁ ଆଗେଇ ନେବା ପାଇଁ। ଆପଣମାନେ ସମସ୍ତେ ଜାଣନ୍ତି, ମୋଦି କୁହନ୍ତି ସାରା ପୃଥିବୀ ଆମେ ଜୟ କରିବାକୁ ଚେଷ୍ଟା କରିବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।